ଆପଣଙ୍କର କାଶ ହଉ ଥଣ୍ଡା ହଉ ସବୁକୁ ଦୂର କରିବାରେ ଏକ୍ସପର୍ଟ ଅଟେ ଆପଣ ସବୁ ଜାଣିଥିବେ। ତ ଖଣ୍ଡେ ଚୋପା ଛଡେଇକି ତା ଅଦା ଖଣ୍ଡେ ନେଇନେବେ, ଧୋଇ ପରିଷ୍କାର କରିକି ଚୋପା ଛଡେଇ ଖଣ୍ଡେ ଅଦା ନେଇନେବେ। ତାକୁ ଗୋଟେ ଛେଚା ଯୋଉଥିରେ ଆମେ ହିମଦସ୍ତା ଛେଚିଥାନ୍ତି ସେଥିରେ ଅଦାର ରସ ଆମକୁ ଅଧ ଚାମଚ ଦରକାର। ତା ସହିତ ଦରକାର ପାନର ରସ ଅଧ ଚାମଚ, ଠିକ ଅଛି। ତ ଗୋଟେ ପାନ ବି ଆପଣଙ୍କର ହେଇଥିବ ଅଧ ଚାମଚ ରସ ପାଖାପାଖି ବାହାରିଯିବ। ତ ଅଦା ଆଉ ପାନକୁ ଦୁଇଟାକ ଜିନିଷକୁ ଚାହିଁବେ ତ ମିଶେଇକି ଛେଚିକି ବି ରସ ବାହାର କରିପାରିବେ ବା ଅଲଗା ଅଲଗା କରନ୍ତୁ ଆପଣଙ୍କ ଚଏସ୍। ତ ଅଧ ଚାମଚ ପାନ ରସ, ଅଧ ଚାମଚ ଆମକୁ ଦରକାର ଅଦା ରସ। ତ ଦୁଇଟାକ ଜିନିଷ ମିଶେଇ ଦିଅନ୍ତୁ ଏବଂ ଭଲସେ ପୁରା ଛେଚିକି ତାର ରସ ବାହାର କରିଦିଅନ୍ତୁ। ଦୁଇଟାକ ଜିନିଷ ପରିମାଣ ଆମକୁ ଗୋଟେ ଚାମଚ ହିଁ ଦରକାର ଅଧ ଚାମଚ ଆମକୁ ଦରକାର ପାନ ରସ, ଅଧ ଚାମଚ ଦରକାର ଅଦାର ରସ। ତ এই দুইটাକ ଜିନିଷ ରସକୁ ଭଲସେ ମିଶେଇ ଦେବେ ଏବଂ ଗୋଟେ ଛୋଟ ତାଟିଆରେ ତାକୁ ଟିକେ ହାଲକା ଗରମ କରିଦେବେ। ଯେତେବେଳେ ହାଲକା ଗରମ ହେଇଯିବ ସେଥିରେ ଆପଣ ମିଶେଇ ନେବେ ମହୁ। କିନ୍ତୁ ମହୁକୁ ମିଶେଇକି ଆଉ ଗରମ କରିବେନି, ମନେ ରଖନ୍ତୁ ମହୁକୁ କେବେ ଗରମ କରିବେନି। ମହୁକୁ ଯଦି ଆପଣ ଗରମ କରିବେ ତାର ଗୁଣ ସବୁ ନଷ୍ଟ ହେଇଯିବ। ଅଦା ରସ ପାନ ରସକୁ ଆପଣ ଗରମ କରିବେ ଏବଂ ସେଥିରେ ଗୋଟେ ଚାମଚ ମହୁ ମିଶେଇକି ତାକୁ ଆପଣ